Hello friends, welcome to Dev Trupti Lifestyle. କଙ୍କଡ଼ା କେମାନଙ୍କୁ ପସନ୍ଦ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ବଟ୍ ମୋର ତ ଅଲ୍ ଟାଇମ୍ ଫେଭରେଟ୍ ଆଣ୍ଡ ଏବେ ମୋ ହଜବେଣ୍ଡଙ୍କର ବି ଫେଭରେଟ୍ ବନିଯାଇଛି, because ନା କଙ୍କଡ଼ାରେ ଫ୍ୟାଟ୍ କମ୍ ଥାଏ, ତ ସେଥିପାଇଁ ଆମେ ଦୁଇ ଜଣଙ୍କୁ ବହୁତ ହି ପସନ୍ଦ। ବଟ୍ ଆଜି ଆମକୁ ଚିଲିକା କଙ୍କଡ଼ା ମିଳିଗଲା, because ୟାଙ୍କର ଜଣେ ଫ୍ରେଣ୍ଡ, ସେ ଘରୁ ଆସିଥିଲେ, ତ ସେ ନେଇକି ଆସିଥିଲେ, ଆମକୁ ଦେଇଦେଲେ। ତ କଙ୍କଡ଼ା ମୁଁ ତ କେବେ ଜୀବନରେ ବନେଇ ନଥିଲି, ବଟ୍ ଆଜି ବନେଇଛି ଆଣ୍ଡ ଆଜିର ରେସିପି ବି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ପସନ୍ଦ ଆସିବ, ନିହାତି ଆପଣ କମେଣ୍ଟରେ ମୋତେ ଜଣେଇବେ। ତ ମୋତେ କ'ଣ ହେଲା ନା, ଦୁଇଟା କଙ୍କଡ଼ା ଯେଉଁ ମିଳିଥିଲା, ଗୋଟେ ଥିଲା ଲେଡ଼ିଜ୍ ଆଣ୍ଡ ଗୋଟେ ନର୍ମାଲ୍ ଥିଲା କଙ୍କଡ଼ା। ଯେମିତି କଙ୍କଡ଼ା, ତା ଭିତରେ ଅରେଞ୍ଜ ଅରେଞ୍ଜ ବାହାରିଲାନି। ତ କାହିଁକିନା ନା ଘରେ ମମି କୁହେ କି ଯେ ଅରେଞ୍ଜ କଲର୍ ବାହାରିଲା ମାନେ ସେ ଲେଡ଼ିଜ୍ କଙ୍କଡ଼ା ଆଣ୍ଡ ସେଇଟା ସବୁଠୁ ଟେଷ୍ଟି ହୋଇଥାଏ। ତ ଗୋଟେ ଥର ଅରେଞ୍ଜ ବାହାରିଲା, ଆଉ ଗୋଟେ ଅରେଞ୍ଜ ବାହାରିଲାନି, ତ ମୋତେ ଲାଗିଲା କି ସେଇଟା ନର୍ମାଲ୍ କଙ୍କଡ଼ା ଥିଲା। ବଟ୍ ମୁଁ ଗୋଟେ ଜିନିଷରେ ଡାଉଟ୍ରେ ପଡ଼ିଛି କି ଯେ କଙ୍କଡ଼ାର ଚାରିଟା ଗୋଡ଼ ଥାଏ, ବଟ୍ ମୋତେ ତିନିଟା ଗୋଡ଼ କାହିଁକି ମିଳିଲା? ଆପଣମାନେ କିଏ ଜାଣିଛନ୍ତି କି ଯେ କଙ୍କଡ଼ାର ଗୋଟେ ଗୋଡ଼ ଭାଙ୍ଗିଦେଲେ ବଞ୍ଚିଯାଆନ୍ତି ଆଣ୍ଡ ଆଉ ଗୋଟେ ଗୋଡ଼, ମାନେ ଯଦି ଦୁଇଟା ଗୋଡ଼ ରହିବ, ମରିଯାଆନ୍ତି? ମୁଁ ଜାଣିନି। ବଟ୍ ଯିଏ ବି ଦେଇଥିଲେ, ମୁଁ ତାଙ୍କୁ ଯେତେବେଳେ ପଚାରିଲି, ସେ ମୋତେ କହିଲେ କି ଯେ କଙ୍କଡ଼ାର ଗୋଟେ ଗୋଡ଼ ଭାଙ୍ଗିଦେଲେ ସେ ବଞ୍ଚିଯାଏ। ମୁଁ କହିଲି, ଓକେ, ଠିକ୍ ଅଛି। ତ ସିମ୍ପଲ୍ ଯେମିତି ବନାଯାଏ, ମୁଁ ଆଜି ସିମ୍ପଲ୍ ୱେରେ ବନେଇଛି, ଅଦା, ରସୁଣ, ଲଙ୍କା ଏସବୁର ପେଷ୍ଟ ଦେଇକି। ଯେ କଙ୍କଡ଼ାର ଝୋଳଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଆଟ୍ରାକ୍ସନ୍ ଥାଏ କଙ୍କଡ଼ାରେ, କାହିଁକିନା କଙ୍କଡ଼ା ଖାଇବା ପାଇଁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ୱିକ୍ ଡେଜ୍ରେ କେବେ ପସିବଲ୍ ହିଁ ହୁଏନି କି ଆମେ ତାକୁ ବନେଇବୁ କି ଖାଇବୁ। ତ ୱିକେଣ୍ଡ ହିଁ ଆମର ଗୋଟେ ମାତ୍ର ସାହାରା ଥାଏ କି ଯେ ଆମେ ସେଦିନ ଟିକେ ଭଲସେ ଖାଇବୁ, ଭଲସେ ଏନ୍ଜୟ କରିବୁ। Because ମୋ ମୋତେ ଖାଇବା ଛଡ଼ା ଆଉ କିଛି ଦୁନିଆରେ ଏତେଟା ଜଣା ନାହିଁ। ତ ମୋତେ ମୋ ଖାଇବାଟା ପରଫେକ୍ଟ ହେବା ଦରକାର ଆଣ୍ଡ ଟେଷ୍ଟି ହେବା ଦରକାର। ଆଉ ସବୁ ପରେ ମୋତେ ସବୁଠୁ ବେଶୀ ପସନ୍ଦ ମୋ ମା ବନେଇଥିବା ରେସିପି ଆଣ୍ଡ ମୋ ଆଈ। ମୋ ଆଈର ରେସିପି ଯଦି ଆପଣ ଥରେ ଖାଇବେ ନା, ଆପଣ ଫ୍ୟାନ୍ ବନିଯିବେ। କାହିଁକିନା ସିଏ, ଆମେ କ'ଣ, ଆମେ ଏଠି ଚିନ୍ତା କରୁଛୁ କି ଯେ ଏ ଗୁଣ୍ଡ ପଡ଼ିବ, ସେ ଗୁଣ୍ଡ ପଡ଼ିବ, ଏମିତି ହେବ, ସେମିତି ହେବ, ବଟ୍ ସିଏ ସବୁଠୁ ସିମ୍ପଲ୍ ୱେରେ ବନାଏ। ବଟ୍ ମୋତେ ଲାଗେ କି ଯେ ତା ଭଲ ପାଇବା ବି ଏତେ ଥାଏ କି ଯେ ତରକାରୀ କିଛି ବି ସେ ବନାଉ, ସେ ଟେଷ୍ଟି ବନିଯାଏ। ମୁଁ ଯେତେବେଳେ ମାମୁଁ ଘରକୁ ଯାଏ, ମୋତେ କାହାରି ହାତ ରନ୍ଧା ଏତେଟା ପସନ୍ଦ ଆସେନି ଏକ୍ସେପ୍ଟ ମୋ ବୋଉର। ବୋଉ ମିନ୍ସ ମୋ ଆଈ, ମୋ ମମିର ମମି। ବଟ୍ ମୁଁ ପିଲାବେଳୁ ବୋଉ ଡାକେ, ତ ମୁଁ ବୋଉ ହିଁ ଡାକୁଛି। ତ ଆଜି ମୁଁ ସେମାନଙ୍କ କତିରୁ ଯେମିତି ଦେଖିଥିଲି, ମୋ ବୋଉ ପାଖରୁ, ମୋ ମା ପାଖରୁ, ଆଣ୍ଡ ମୋ ଡାଡ଼ି ବି ଭଲ ରୋଷେଇ କରନ୍ତି, ନୁହେଁ କିଛି କରନ୍ତିନି, ମୋ ଡାଡ଼ି ବି ଭଲ ରୋଷେଇ କରନ୍ତି। ବଟ୍ ମୋ ଡାଡ଼ିଙ୍କର ରୋଷେଇ ଆପଣ ଯଦି ଖାଇବେ ନା, ଆପଣଙ୍କୁ ରେଷ୍ଟୁରାଣ୍ଟ ଭାଇବ୍ସ ଆସିବ, କାହିଁକିନା ତାଙ୍କର ଟିକେ ରେଷ୍ଟୁରାଣ୍ଟ ବାଲା ସ୍କିଲ୍ ଜ୍ୟାଦା ରହିଯାଇଛି। ତ ମୁଁ ଏଠି କଙ୍କଡ଼ା, ସିମ୍ପଲ୍ କଙ୍କଡ଼ା ଆଳୁର ଝୋଳ ବନଉଛି, because Sunday ମାନେ ତ କିଛି ନା କିଛି ତ ହଟକେ ହେବା ଦରକାର। ତ ଏଇଠି ମୁଁ କଙ୍କଡ଼ା ଆଳୁର ଝୋଳ ବନେଇଦେଲି। ଦେଖନ୍ତୁ, ମୋ କଙ୍କଡ଼ା ଆଳୁ ଝୋଳ ପୁରା ରେଡ଼ି ହେଇଗଲାଣି। ଆରେ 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 ଆରେ, ପୁରା ଲେନ୍ସରେ ପୁରା ଧୂଆଁ ହିଁ ଆସିଗଲା। ଆଉ ଦେଖନ୍ତୁ, ମୋର ଏଠି କଙ୍କଡ଼ା ଆଳୁ ଝୋଳ କେତେ ଟେମ୍ପଟିଂ ଦେଖାହେଉଛି ନା? ମୁଁ ଏଥିରେ ଟିକେ ଧଣିଆ ପତ୍ର ଆଡ଼୍ କରିଦେଇଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.